ବନ୍ଧ ମାନିନୀତି ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ଆମ ଅଧିକାର ଆମକୁ ଦିଅ ଆମ ଅଧିକାର ଆମକୁ ଦିଅ ଆମ ଅଧିକାର ଆମକୁ ଦିଅ ଆମ ଅଧିକାର ଆମକୁ ଦିଅ ଆଜି ଯେଉଁ ଖେଳ ପ୍ରତିଯୋଗିତା ହେଉଛି ମାନେ ପ୍ରଶାସନର କହିବା କଥା ହେଉଛି 13 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍ କରାହେଇଛି କିନ୍ତୁ ଆମେ ହାଇ କେନ୍ଦୁପଲ୍ଲୀ ହାଇସ୍କୁଲ ପିଲାମାନଙ୍କୁ ନାଁ ରେଜିଷ୍ଟ୍ରେସନ କରିକି ଆଜି ଖେଳିବାକୁ ଆସିଛୁ କିନ୍ତୁ ଏଠି ଦେଖିଲା ଆସିକି 20-25 ବର୍ଷର 30 ବର୍ଷର ପିଲା ଖେଳୁଛନ୍ତି ଆମକୁ ଯେଉଁ ଗ୍ରୁପ୍ ସହିତ ରଖାହେଇଛି ସେ 25-30 ବର୍ଷର 13-14 ବର୍ଷର ପିଲା 25-30 ବର୍ଷର ପିଲା ସହିତ ଖେଳିବେ ଏଇଟା କିଭଳି ପସିବୁଲ୍ ଯେଉଁମାନେ ଇଏ କରୁଛନ୍ତି ଗ୍ରୁପ୍ ମାନେ ଗ୍ରୁପ୍ ଲଢ଼େଇ କରିବା ପାଇଁ ଯେଉଁମାନେ ତାକୁ ଚାଟ୍ କରୁଛନ୍ତି ସେମାନେ କିଭଳି ଭାବେ ଚାଟ୍ କଲେ ଗୋଟେ 13-14 ବର୍ଷର ପିଲା 25-30 ବର୍ଷର ପିଲା ସହିତ ଖେଳିବ ଏବଂ ତାହା ମାନେ କ'ଣ ଇଏ ହାରିବା ହିଁ ନିଶ୍ଚିତ ଏବଂ ଏହାଦ୍ୱାରା ବି ଗୋଟେ 25-30 ବର୍ଷର ପିଲା ଖେଳ ସମୟରେ 14-15-13-14 ବର୍ଷର ପିଲାଙ୍କ ସହିତ ଖେଳିଲେ ନିଶ୍ଚିତ ଭାବେ ଆଘାତପ୍ରାପ୍ତ ହେବାର ସମ୍ଭାବନା ଅଛି କାରଣ ଛୋଟ ପିଲା ବଡ଼ ପିଲା ସହିତ ଖେଳିଲେ ନିଶ୍ଚିତ ଛୋଟ ପିଲା ଆଘାତପ୍ରାପ୍ତ ହେବେ ଏବଂ ତାର ଫାଇଦା ବଡ଼ ପିଲା ନେବେ ତେଣୁ ଏହାକୁ ଦୃଢ଼ ପ୍ରତିବାଦ ଜଣାଇ ଆମେ ଏଠାରେ ସମସ୍ତେ ପିଲାଙ୍କ ସହିତ ବସିଛୁ ହଁ ଇଏ ଖେଳର ଉନ୍ନତି ପାଇଁ ନୁହଁ ଖେଳର ଅବନତି ଯଦି ସରକାର ମାରିବାକୁ ଚାହୁଁଛନ୍ତି ପିଲାମାନଙ୍କୁ 30-35 ବର୍ଷ ପିଲାଙ୍କ ସହିତ 13-14 ବର୍ଷ ପିଲାଙ୍କୁ ଖେଳ କରିକି ତାକୁ ମାରିବାକୁ ଚାହୁଁଛନ୍ତି ତାହା ହିଁ ଇଏ ଗୋଟେ ଯୋଜନା ଆମ ଦାବି ଜୁନିୟର ଟିମ୍ ସହିତ ଜୁନିୟର ଖେଳ କରାଯାଉ ଯେଉଁ ଛୋଟ ଛୋଟ ଜୁନିୟର ଟିମ୍ କରିକି ଜୁନିୟର ଟିମ୍ ସହିତ ଖେଳାଯାଉ ସିନିୟର ଟିମ୍ ସହିତ ସିନିୟର ଟିମ୍ରେ ଖେଳାଯାଉ ଯାହାହେଲେ ପିଲା ଠିକ୍ ଭାବରେ ଖେଳିପାରିବେ ଏବଂ ତାହା ନ୍ୟାୟ ପ୍ରଦାନ ହୋଇପାରିବ ବଡ଼ ପିଲାଙ୍କ ସହ ଆମର ମ୍ୟାଚ୍ ପକେଇଛନ୍ତି ଆମେ ଯେହେତୁ ଛୋଟ ପିଲା ଆମେ ବଡ଼ ପିଲାଙ୍କ ସହ ଖେଳିପାରିବୁ ନାହିଁ ସେଥିପାଇଁ ଆମକୁ ଛୋଟ ପିଲାଙ୍କ ସହ ଖେଳାଯାଉ ଅତ୍ୟାଚାର କରାଯାଉଛି ଯେ ଛୋଟ ପିଲାମାନଙ୍କୁ ଆମର ଛୋଟ ପିଲାଙ୍କ ସହ ବଡ଼ ପିଲାଙ୍କ ଖେଳ କରୁଛନ୍ତି ବୋଲି ଆମେ ବଡ଼ ପିଲାଙ୍କ ସହ ଖେଳିପାରିବୁ ନାହିଁ ସେଥିପାଇଁ ଆମ ଛୋଟ ପିଲାଙ୍କ ସହ ଖେଳିବାକୁ ପଡ଼ୁଛି ଛୋଟ ପିଲାଙ୍କ ସହ ଖେଳିବାକୁ ଆମେ ଚାହୁଁଛୁ ଆମ ବୟସର ପିଲାମାନଙ୍କ ସହ ଖେଳିବାକୁ ଆମେ ଚାହୁଁଛୁ ଆମ ବଡ଼ ପିଲାଙ୍କ ସହ ଆମେ ଖେଳିପାରିବୁ ନାହିଁ ଇଞ୍ଜୁରି ଆମକୁ ଇଞ୍ଜୁରି ହେଲେ ବି ଆମେ ଖେଳିପାରିବୁ ନାହିଁ ଆମେ ପୁଣି ଆହୁରି ଆମ ପାଠ ପଢା ଅଛି ଖେଳିବ ନାହିଁ ନା ସେଥିପାଇଁ ଆମେ ଖେଳିପାରିବୁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।